ଓଡ଼ିଶାର ଏକ ଛୋଟ ଗାଁରେ ଗୋପାଳ ନାମକ ଜଣେ ଭକ୍ତ ରହୁଥିଲେ। ସେ ଦିନ ମଜୁରୀ କରି ଘର ଚଳାଉଥିଲେ। ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ପୂଜା କରୁଥିଲେ। ସେ ପ୍ରତିଦିନ ଭୋଗ ରଖି କହୁଥିଲେ, ହେ ଜଗନ୍ନାଥ, ତୁମେ କେବେ ମୋ ଘରକୁ ଆସିବ? ଗାଁ ଲୋକମାନେ ଏହା ଶୁଣି ହସୁଥିଲେ। କହୁଥିଲେ, ତୋ ଘରକୁ ପୁଣି ଜଗନ୍ନାଥ ଆସିବେ? ଏକ ଦିନ ବହୁତ ବର୍ଷା ହେଉଥିଲା। ସେଦିନ ଖାଇବା ପାଇଁ ଘରେ କିଛି ବି ନଥିଲା, କେବଳ ପଖାଳ ଓ ଶାଗ। ତଥାପି ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ଆଜି ମୋ ପାଖରେ କିଛି ନାହିଁ, କେବଳ ଏତିକି ଅଛି, ଏହାକୁ ଗ୍ରହଣ କରନ୍ତୁ। ରାତ୍ରି ସମୟରେ ଦ୍ୱାର ଠକ୍ ଠକ୍ ଶୁଭିଲା। ଦ୍ୱାର ଖୋଲି ଦେଖିଲେ ଜଣେ ଅଜଣା ଯୁବକ ଠିଆ ହୋଇଛନ୍ତି। ଯୁବକ ଜଣକ କହିଲେ, ବାବା, ଭାରି ଭୋକ ହେଉଛି, କିଛି ଖାଇବାକୁ ମିଳିବ କି? ଗୋପାଳ କହିଲେ, ଆସ ବାବୁ। ଯୁବକ ଜଣକ ବସିଲେ। ଗୋପାଳ ନିଜ ହାତରେ ତାଙ୍କୁ ଖୁଆଇ ଦେଲେ। ଖାଇସାରିବା ପରେ ଯୁବକ ଜଣକ କହିଲେ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ ଗୋପାଳ। ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ଘର ସାରା ଆଲୋକରେ ଭରିଗଲା। ଯୁବକର ରୂପ ପରିବର୍ତ୍ତନ ହୋଇଗଲା। ଗୋପାଳ ଦେଖିଲେ ସ୍ୱୟଂ ଜଗନ୍ନାଥ ତାଙ୍କୁ ନାରାୟଣଙ୍କ ରୂପରେ ଦର୍ଶନ ଦେଉଛନ୍ତି। ପ୍ରଭୁ କହିଲେ, ଧନରେ ମୋତେ କେହି ସନ୍ତୁଷ୍ଟ କରିପାରନ୍ତି ନାହିଁ, ମୋତେ ସଚ୍ଚା ଭକ୍ତି ଓ ଭାବ ଦରକାର। ଆପଣ ଯଦି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍